ହେ ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଆଜି ଆପଣମାନଙ୍କୁ ଗୋଟେ ସହଜ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଉଛି ରସୁଣ। ଆପଣମାନେ ଜାଣୁଥିବେ, ଡେଲିକା ଆମର ରସୁଣ, ଅଦା, ପିଆଜ ସବୁ ପେଷ୍ଟ ଦରକାର ଘରେ। ତ କିଛି ଲୋକ ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିକି ଘରେ ଫ୍ରିଜରେ ରଖିଦିଅନ୍ତି ଆଉ କେତେ ମାନେ କେତେ ଜଣ ଇନଷ୍ଟାଣ୍ଟ ହିଁ ତାକୁ ତାର ପେଷ୍ଟ ତିଆରି କରନ୍ତି। ତ ମୁଁ ଏଠି ସହଜରେ ଆପଣମାନଙ୍କୁ, ଚୋପା ଛଡ଼ିଆଟା ବହୁତ ହି କଷ୍ଟ ରସୁଣର। ତାକୁ ପନିକିରେ ବା ଛୁରୀରେ କରିବାକୁ ପଡ଼େ, ହାତରେ ନଖ ତ ଯାଏ ତାକୁ ଗଲେ। ତ ମୁଁ ଏଠି ଆପଣମାନଙ୍କୁ କିନ୍ତୁ ଓଭାନରେ କରିବେ ଦେଖାଉଛି। ତ ମୁଁ ସେଥିରେ ଦେଖିପାରୁଥିବି, ଗୋଟେ ବାଉଲରେ ମୁଁ 30 ସେକେଣ୍ଡ କି ମିନିଟ୍ଟେ ଆପଣ ନେଇପାରନ୍ତି। ତାକୁ ମୁଁ ନର୍ମାଲ୍ କରିକି ଆଗ ଫାଷ୍ଟ ତାକୁ ଗରମ କରିଦେଲି। ଦେନ୍ ସେ ଗରମ ହେଇଗଲା ପରେ ଆରାମସେ ଆପଣମାନେ ହାତରେ ବେଶୀ ପ୍ରେସ୍ ଦେବା ଦରକାର ନାହିଁ କି ବେଶୀ ପ୍ରେସର୍ ଦେବା ଦରକାର ନାହିଁ। ଆରାମସେ ରସୁଣ ଦେଖିପାରୁଥିବେ, ଏଠି ମୁଁ ବସିକି ଛଡ଼ଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଏଠି ଲାଇଭ୍ ଦେଖାଉଛି ଆଉ ଦେଖନ୍ତୁ, ରସୁଣ କେତେ ଆରାମସେ ଛାଡ଼ି ଯାଉଛି। ଆଉ ଆମକୁ ତ ବୋରିଂ ଲାଗେ ରସୁଣ ଚୋପା ଛଡ଼େଇବା ପାଇଁ, ସେଥିପାଇଁ ଆମେ କିଛି ଛଡ଼େଇବାକୁ ଭଲ ପାଏ ନା, ଛାଡ଼ି ଦେଉ। ବଡ଼ ଲୋକମାନେ ସେମାନେ ଛଡ଼େଇବେ, ନଚେତ ଆମେ ଏମିତି ହାତରେ ଘଷି ଦେଇକି ତାକୁ ଫୁଙ୍କି ଦେଇକି ଉଡ଼େଇ ଦେଉ। କିନ୍ତୁ ଏମିତି କଲେ ଆପଣମାନେ ଦେଖିପାରୁଥିବେ, ଓଭାନରେ ବହୁତ ଆରାମସେ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଗୁଡ଼ିକ ଏଠି ବସିକି ଆରାମସେ ଛଡ଼େଇ ଦେଇଛି। ଆର 5 ମିନିଟ୍ ମୋତେ ଲାଗିନି। ତ ଆପଣମାନଙ୍କୁ ଯଦି ମୋର ଏଇ ସହଜ ସିମ୍ପଲ୍ ତରିକାଟା ଭଲ ଲାଗିଥିବ, ଆପଣମାନେ ଘରେ ଓଭାନରେ ନିଶ୍ଚୟ ଏଇଭଳି କରିବେ, ହାତରେ କରିବେନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ମଧ୍ୟ ଜଣାଇବେ କେମିତି ଲାଗିଲା।